ସାଙ୍ଗମାନେ ଆମର ରୋଷେଇ ଚାଲିଛି ଚୁଲିରେ ଶାଗ ଭଜା ହେଉଛି। ଚୁଲିରେ ତ ଆମର ରୋଷେଇ ହିଁ ହୁଏ। ଆଉ ଯାହା ଯୁଦ୍ଧ ହେଇକି ଯାହା ଗ୍ୟାସ୍ ସମସ୍ୟା ଯାହା ହେଲାଣି, ଗ୍ୟାସ୍ ମିଳିବନି ବୋଲି ଆଉ କହୁଛନ୍ତି। ଆମର କିନ୍ତୁ ଚୁଲିରେ ରୋଷେଇ ହୁଏ। କେବଳ ରାତିରେ ଖାଲି ଯାହା ରୁଟି ଫୁଟି ହୁଏ, ରୁଟି ଭଜା ସନ୍ତୁଳା ହୁଏ ଗ୍ୟାସ୍ରେ। ଆଜି ଗୁରୁବାର ଯେହେତୁ ଆମର ଶାଗ ଭଜା ହେଉଛି। ଆଉ ଏଠି ଡାଲି ବି ହେଇସାରିଲାଣି, ଡାଲି ହେଇକି ଥୁଆ ହେଇଛି। ଏପଟେ ସଜନା ଛୁଇଁ ପଡ଼ିକିରି ହେଇଛି। ଡାଲି ଛୁଙ୍କ ହେଇକି ଥୁଆ ହେଇଛି। ଆଉ ଏଠି ତ ଶାଗ ଭଜା ହେଉଛି। ଆଉ ଏଠି ସଜନା ଛୁଇଁ ଆଉ କଟା ହେଇକି ଥୁଆ ହେଇଛି, ଭଜା ହବ। ଆଉ ଗୋଟେ ଜିନିଷ ଅଛି ପଟେ ଆଉ ରାଇ ହେବ। ଚୁଲିରେ ରୋଷେଇ ହେଉଛି ଆଉ। ଶାଗ ଭଜା ହେଇଗଲା। ଏବେ ସଜନା ଛୁଇଁ ଆଳୁ ଭଜା ହେଲା।